ଆପଣ ସଶକ୍ତ ହେଲେ, ବ୍ୟବସ୍ଥା ସୁଦୃଢ଼ ହେଲେ ଦେଶ ବଦଳିବ। ଦେଶ ସହିତ ତାଳ ଦେଇ ଗାଁ ବି ବଦଳିବ। ଗାଁ ବଦଳିଲେ ମାର ସ୍ଥିତି ବି ବଦଳିବ, ଯାହା ପାଇଁ ଆମେ ସୁଭଦ୍ରା, ଲକ୍ଷପତି ଦିଦି, ମହିଳାଙ୍କର ପଞ୍ଚାୟତ ରାଜ ବ୍ୟବସ୍ଥାର ଭାଗିଦାରୀ କଥା କହୁଛେ। ଆମେ ଅନେକ ସମୟରେ ଗାଁରେ ହେଉଥିବା ପଲ୍ଲୀ ସଭା ହେଇଯାଏ, ଲିଭିଯାଏ। ଆଜି ଆମ ସରକାର ଆସିଲା ପରେ ତାକୁ ପୋର୍ଟାଲରେ ଡିଜିଟାଲାଇଜେସନ୍ କରିବାକୁ ଚାହୁଁଛି। ଗାନ୍ଧୀ ଦେଖିଥିଲେ ଗ୍ରାମ ସ୍ୱରାଜର ସ୍ୱପ୍ନ। ବିଜୁବାବୁ କହୁଥିଲେ ଭାଗିଦାରୀ ମହିଳାଙ୍କର କରିବା ପାଇଁ, କିନ୍ତୁ ଦୀର୍ଘ ବର୍ଷ ଧରି ଏ କଥା ଏମିତି ପଡ଼ିଆ ହେଇ ପଡ଼ିଥିଲା, ଯାହାକୁ ଦେଶରେ ନରେନ୍ଦ୍ର ମୋଦି ଆସିଲା ପରେ ଗାଁର ବିକାଶର ଧୂଆଁ ଛୁଟିଛି। ବନ୍ଧୁମାନେ, ବିକାଶ ମାନେ ଡିଜିଟାଲାଇଜେସନ୍, ବିକାଶ ମାନେ ଭାଗିଦାରୀ, ବିକାଶ ମାନେ କେବଳ ମହିଳା ନୁହେଁ, ମହିଳା, ପୁରୁଷ, କୃଷକ, ଯୁବକ, ବାଣିଜ୍ୟ ବ୍ୟବସାୟ କରୁଥିବା ସବୁ ଲୋକଙ୍କ ପାଇଁ ରାସ୍ତା, ପିଇବା ପାଣି, ଘରେ ଗ୍ୟାସ୍, ପ୍ରଧାନମନ୍ତ୍ରୀ ସୂର୍ଯ୍ୟ ଘର, ଘରେ ଗରିବ କଲ୍ୟାଣ ନାଁରେ ରାସନ, ଘରେ ରାସନ, ମହିଳାଙ୍କ ନାଁରେ ରେସନ କାର୍ଡ଼, ଇଏ ସବୁ ଆମ ସ୍ଥିତିକୁ ବଖାଣୁଛି, ଆମ ଦେଶର ପ୍ରଧାନମନ୍ତ୍ରୀଙ୍କର ପ୍ରତିବଦ୍ଧତାକୁ ଦେଖାଉଛି ଆଜି।